ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର କିଣିଲା ବେଳେ ଯୋଡ଼େ ଷ୍ଟୋରେଜ୍ ଡିଭାଇସ୍ ଆମ ପାଖକୁ ଆସେ, ଗୋଟେ ହେଉଛି ହାର୍ଡ ଡିସ୍କ, ଆଉ ଗୋଟେ ହେଉଛି SSD। ଦୁଇଟା ଭିତରେ କେଉଁଟା ଲଗେଇବା କଥା ଯଦି ଆପଣ ସେହି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫାର୍ଷ୍ଟ ଆସିଲା ହାର୍ଡ ଡିସ୍କ ଡ୍ରାଇଭ। ହାର୍ଡ ଡିସ୍କ ଡ୍ରାଇଭ୍ ହେଉଛି ଗୋଟେ ଟ୍ରେଡିସନାଲ ଷ୍ଟୋରେଜ୍ ଡିଭାଇସ୍, ମିନ୍ସ ଏଇଟା ବହୁତ ପୂର୍ବରୁ ୟୁଜ୍ ହେଇ ଆସୁଛି। ହାର୍ଡ ଡିସ୍କ ଡ୍ରାଇଭ୍ଟା ହେଉଛି ଗୋଟେ ମେକାନିକାଲ ଷ୍ଟୋରେଜ୍ ଡିଭାଇସ୍, ଦ୍ୟାଟ୍ ମିନ୍ସ ଏଇ ଷ୍ଟୋରେଜ୍ ଡିଭାଇସ୍ ଭିତରେ କିଛିଟା ମୁଭିଂ ପାର୍ଟସ୍ ଅଛି। ପ୍ରାୟ ଆପଣ ହାର୍ଡ ଡିସ୍କର ସ୍ପେସିଫିକେସନ୍ସରେ ଶୁଣିଥିବେ କିଣିଲା ବେଳେ ତାଦେହରେ ଗୋଟେ RPM ଭ୍ୟାଲୁ ଥାଏ, 5400 ନେଇ 7200 ପର୍ଯ୍ୟନ୍ତ ଗୋଟେ RPM ଭ୍ୟାଲୁ ଥାଏ। RPM ଭ୍ୟାଲୁଟା ହେଉଛି ସେ ହାର୍ଡ ଡିସ୍କ ଭିତରେ ଗୋଟେ ରୋଟେଟିଂ ପ୍ଲାଟର ଥାଏ, ସେ ପ୍ଲାଟରଟି ସେତିକି RPMରେ ରୋଟେଟ୍ କରେ ଆଣ୍ଡ ଆଉ ଗୋଟେ ମୁଭିଂ ହେଡ଼୍ ଥାଏ, ସେ ମୁଭିଂ ହେଡ଼୍ ମୁଭ୍ କଲେ ହିଁ ଆମେ ସେ ଡାଟାକୁ ଆକ୍ସେସ୍ କରିପାରୁ। ହାର୍ଡ ଡିସ୍କର ସୁବିଧା ହେଉଛି କି ଏଇଟା ବହୁତ ଶସ୍ତା ଏବଂ ଇଜିଲି ମାର୍କେଟରେ ଆଭେଲେବୁଲ୍ ହୋଇଯାଏ, ଆଉ ଏଇଟା ବହୁତ ଶସ୍ତା ହେଇଥିବାରୁ ଏହାକୁ ଲାର୍ଜ ଷ୍ଟୋରେଜ୍ କାପାସିଟିରେ ମଧ୍ୟ କିଣିବେ। ଏଥିରେ କିଛି ପ୍ରୋବ୍ଲେମ୍ସ ବି ରହିଛି, ଓନ୍ଲି ଭଲ ଜିନିଷ ଥିବ ବୋଲି ତ ଏମିତି ମାନେ ନାହିଁ ନା। ହାର୍ଡ ଡିସ୍କଟା ହେଉଛି ଗୋଟେ ମେକାନିକାଲ ଡିଭାଇସ୍ ହେଇଥିବାରୁ ଏଇଟା ଖରାପ ହେବାର ଚାନ୍ସ ବେଶୀ ଥାଏ। ଯଦି ବାଇ ଚାନ୍ସ ହାର୍ଡ ଡିସ୍କଟି ହାତରୁ ଖସିଯାଏ କିମ୍ବା ଧର ଏକ୍ସଟର୍ନାଲ ହାର୍ଡ ଡିସ୍କ ୟୁଜ୍ କରୁଛନ୍ତି, ରନିଂ ଟାଇମ୍ରେ ହାତରୁ ଖସିଯାଏ, ଦେନ୍ ତା'ଦେହରେ କିଛି ମେକାନିକାଲ ପାର୍ଟସ୍ ଯେଉଁ ଥାଏ ସେଥିରୁ ଯଦି କିଛି ମୁଭିଂ ପାର୍ଟସ୍ରେ କିଛି ବି ପ୍ରୋବ୍ଲେମ୍ ଆସିଯାଏ ତାହେଲେ ହାର୍ଡ ଡିସ୍କ କରପ୍ଟ ହେବାର ଚାନ୍ସ ଅଛି ଏବଂ ଡାଟା ଲସ୍ ହେବାର ବହୁତ ଚାନ୍ସ ଅଛି। ଆଣ୍ଡ ଆଉ ଗୋଟେ ଡିସ୍ଆଡ଼ଭାଣ୍ଟେଜ୍ ହେଉଛି କି ଏଠାରେ ମୁଭିଂ ପାର୍ଟସ୍ ଥିବାରୁ ଏଥିରେ ଡାଟା ରାଇଟ୍ ଆଉ ରିଡ୍ ସ୍ପିଡ୍ ଏତେ ଫାଷ୍ଟ ଆମକୁ ମିଳେନି, କାରଣ ଗୋଟେ ଜାଗାରେ ଯେତେବେଳେ ଡାଟାଟା ଖୋଜିବାର ଅଛି ସେଇ ଟାଇମ୍ରେ ଗୋଟେ ମୁଭିଂ ହେଡ଼୍ ଯାଇକି ସେଇ ଜାଗାରେ ଡାଟାଟା ଯେତେବେଳେ ଖୋଜିବ, ମୁଭିଂ ପାର୍ଟସ୍ ଥିବାରୁ ଏଥିରେ ବହୁତ ସ୍ଲୋ ସ୍ପିଡ୍ ଆମକୁ ମିଳେ। ଆଣ୍ଡ ଏଥିରେ ସେଇ ମେକାନିକାଲ ଡିଭାଇସ୍ ହେଇଥିବାରୁ ଏଥିରେ ମୁଭିଂ ପାର୍ଟସ୍ ଥିବାରୁ ଇଏ ବେଶୀ ପାୱାର ମଧ୍ୟ କନ୍ଜ୍ୟୁମ୍ କରେ, ବେଶୀ ଇଲେକ୍ଟ୍ରିସିଟି ମଧ୍ୟ କନ୍ଜ୍ୟୁମ୍ କରେ। ଦେନ୍ ଆସିଲା SSD, ମିନ୍ସ ସଲିଡ୍ ଷ୍ଟେଟ୍ ଡ୍ରାଇଭ୍। ସଲିଡ୍ ଷ୍ଟେଟ୍ ମିନ୍ସ ମାନେ ସଲିଡ୍, ଏଥିରେ କିଛି ମୁଭିଂ ପାର୍ଟସ୍ ନାହିଁ, ଏଇଟା ହେଉଛି ଗୋଟେ ରିଜିଡ୍ ଫ୍ଲାସ୍ ଷ୍ଟୋରେଜ୍ ଟାଇପ୍ର ଡିଭାଇସ୍, ମିନ୍ସ ଏଇଟାକୁ ସେମି କଣ୍ଡକ୍ଟର୍ସରେ ତିଆରି କରାଯାଏ, ଏଥିରେ କୌଣସି ମୁଭିଂ ପାର୍ଟସ୍ ନାହିଁ। ତ ହାର୍ଡ ଡିସ୍କକୁ କମ୍ପେୟାର କଲେ ଏଇଟା ବହୁତ ଲାଇଟ୍ ୱେଟ୍, ଆଉ ଏହାର ଫାଇଦା ହେଉଛି କି ହାର୍ଡ ଡିସ୍କ ଅପେକ୍ଷା SSD ବହୁତ ଫାଷ୍ଟ, କାରଣ ଏଥିରେ କିଛି ମୁଭିଂ ପାର୍ଟସ୍ ନାହିଁ, ହାର୍ଡ ଡିସ୍କ ଅପେକ୍ଷା ବହୁତ ମାତ୍ରାରେ ଏଇଟା ଫାଷ୍ଟ ହୋଇପାରେ। ଆଣ୍ଡ ଏଇଟା ଲଙ୍ଗ ଲାଷ୍ଟିଂ ବି ହୁଏ, କାରଣ ଏଥିରେ କିଛି ମୁଭିଂ ପାର୍ଟସ୍ ନାହିଁ, ଯଦି ଏଇଟା ହାତରୁ କୌଣସି ଜାଗାରେ ଖସି ବି ଯାଏ ତ ଏଥିରେ କିଛି ଡାଟା ଲସ୍ ହେବାର ଚାନ୍ସ ବହୁତ କମ୍, ଆଉ ଏଇଟା ବହୁତ ଅଧିକ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଆଉ ଏଥିରେ ମୁଭିଂ ପାର୍ଟସ୍ କିଛି ନଥିବାରୁ ଇଏ ବ୍ୟାଟେରୀ କନ୍ଜପ୍ସନ୍ ମଧ୍ୟ ବହୁତ କମ୍ କରେ ହାର୍ଡ ଡିସ୍କ ଅପେକ୍ଷା, ବଟ୍ ଡିସ୍ଆଡ଼ଭାଣ୍ଟେଜ୍ ହେଉଛି ୟାର ପ୍ରାଇସ୍ ହେଉଛି ହାର୍ଡ ଡିସ୍କ ଅପେକ୍ଷା ବହୁତ କଷ୍ଟଲି, ଆଣ୍ଡ ଏଇଟାର ଅଧିକ କାପାସିଟିରେ ମଧ୍ୟ ଆଭେଲେବୁଲ୍ ହୁଏନି ବହୁତ ଇଜିଲି। ଆଣ୍ଡ ଆଉ ଗୋଟେ ପ୍ରକାର ହାଇବ୍ରିଡ୍ ସଲ୍ୟୁସନ୍ ଅଛି ଯେଉଁଟା ଆପଣ ଜାଣିଥାଇ ପାରନ୍ତି କିମ୍ବା ନ ଜାଣିଥାଇ ପାରନ୍ତି, ମୁଁ କହିଦେଉଛି ଆପଣଙ୍କୁ। ହାର୍ଡ ଡିସ୍କ ପ୍ଲସ୍ SSD, ମିନ୍ସ ସଲିଡ୍ ଷ୍ଟେଟ୍ ହାର୍ଡ ଡ୍ରାଇଭ୍, ମିନ୍ସ କିଛିଟା ଲ୍ୟାପଟପ୍ସରେ ଏମିତି ଦେଖିବାକୁ ମିଳେ ଆମକୁ ହାର୍ଡ ଡିସ୍କ ବି ଥାଏ, ତା ସହିତ କିଛି ଗୋଟେ ସ୍ମଲ୍ କାପାସିଟିର SSD ବି ଲାଗିଥାଏ। କମ୍ପାନୀଜ୍ କ'ଣ କରନ୍ତି, SSDରେ ଅପରେଟିଂ ସିଷ୍ଟମଟିକୁ ଲୋଡ଼୍ କରିଦିଅନ୍ତି ଆଣ୍ଡ କିଛିଟା ପ୍ରୋଗ୍ରାମ୍ସ ଯେଉଁ ଆମେ ଇନଷ୍ଟଲ୍ କରିବା, କିଛିଟା ସଫ୍ଟୱେୟାର୍ସ ଇନଷ୍ଟଲ୍ କରିବା ଆମର ଲ୍ୟାପଟପ୍ରେ କିମ୍ବା ଡେସ୍କଟପ୍ରେ, ସେସବୁ ସଫ୍ଟୱେୟାର୍ସ ତକ ଆମେ ଇନଷ୍ଟଲ୍ କରୁ SSDରେ। ତ ଆମକୁ ସଫ୍ଟୱେୟାର୍ର ଓପନିଂ ଟାଇମ୍ ଆଣ୍ଡ ଓଭରଅଲ୍ ପର୍ଫର୍ମାନ୍ସ ବହୁତ ଇମ୍ପ୍ରୁଭ୍ ହୋଇଯାଏ। ଆଣ୍ଡ ଯଦି ଆମେ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ର OSଟା, ୱିଣ୍ଡୋଜ୍ କି ଯାହା ବି ହେଉ, OSଟା ଯଦି ଆମେ ଇନଷ୍ଟଲ୍ କରିଛେ ଆମର SSDରେ, ଦେନ୍ ଆମର ବୁଟ୍ ଟାଇମ୍ଟା ବହୁତ ରିଡ୍ୟୁସ୍ ହୁଏ। ସୋ ଅଲ୍ଟିମେଟଲି ଯଦି ଆମେ SSD ୟୁଜ୍ କରିବା ତାହେଲେ PCର ପର୍ଫର୍ମାନ୍ସ ବହୁତ ବଢ଼ିଯିବ। ସପୋଜ୍ ମୋ ପାଖରେ 2 ଲ୍ୟାପଟପ୍ସ ଅଛି, 2 ଯାକର କନଫିଗରେସନ୍ ସେମ୍, କିନ୍ତୁ ଗୋଟେରେ ଲାଗିଛି ହାର୍ଡ ଡିସ୍କ ଆଉ ଗୋଟେରେ ଲାଗିଛି SSD। ସୋ ଯଦି ମୁଁ ଗୋଟେ ସଫ୍ଟୱେୟାର ତା ଦେହରେ 2 ଯାକ ସେମ୍ ଟାଇମ୍ରେ ରନ୍ କରିବି, ମୋର ବେଶୀ ପର୍ଫର୍ମାନ୍ସ ମିଳିବ ଯେଉଁଥିରେ SSD ଲାଗିଛି, ବଟ୍ ସେମ୍ ଟାଇମ୍ରେ ମୋର ପ୍ରାଇସ୍ ବି SSD ଲାଗିଥିବା ଲ୍ୟାପଟପ୍ର ବହୁତ କଷ୍ଟଲି ହୋଇଯିବ। ତ ଆପଣ ଡିସାଇଡ୍ କରନ୍ତୁ କି ଆପଣଙ୍କୁ କ'ଣ, ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି ତାହେଲେ ମୁଁ ସଜେଷ୍ଟ କରିବି କି କିଛି ଗୋଟେ ସ୍ମଲ୍ କାପାସିଟିର SSD ସିଓର ଲଗାନ୍ତୁ, କାରଣ ସେଥିରେ ଆପଣ ଯଦି OS କିମ୍ବା ପ୍ରୋଗ୍ରାମ୍ସ ଇନଷ୍ଟଲ୍ କରିବେ ଦେନ୍ ଆପଣଙ୍କୁ ପର୍ଫର୍ମାନ୍ସ ବହୁତ ବେଟର ମିଳିବ। ଆଣ୍ଡ ଆପଣଙ୍କର ମିଡ଼ିଆ ଫାଇଲ୍ସ, ଫଟୋଜ୍, ଭିଡ଼ିଓସ୍ ଏକ୍ସେଟ୍ରା ସବୁ ଆପଣ ଷ୍ଟୋର୍ କରିପାରିବେ ହାର୍ଡ ଡିସ୍କରେ। ଏହି ଭିଡ଼ିଓରେ ଏତିକି, ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ କିମ୍ବା ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଟାଇପ୍ସର ଟେକ୍ନୋଲୋଜିକାଲ ଫ୍ୟାକ୍ଟସ୍ ଆଣ୍ଡ ଇଣ୍ଟରେଷ୍ଟିଂ ଟେକ୍ ଏକ୍ସପ୍ଲେନେସନ୍ସ ନେଇକି ମୁଁ ଆପଣଙ୍କ ପାଖକୁ ଏଇ ଚ୍ୟାନେଲ୍ରେ ଆସିବି। ସୋ ଆମେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ।